Hello friends, welcome back to my channel. ତେବେ ଚାଲନ୍ତୁ, ସମୟ ବର୍ବାଦ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। The longest highway in the world, ଦୁନିଆର ସବୁଠାରୁ ଲମ୍ବା ରାସ୍ତା, ଏହା ଅଷ୍ଟ୍ରେଲିଆରେ ଅବସ୍ଥିତ। ନାଁ ହେଉଛି ହାଇୱେ ନମ୍ବର 1। ଏହାର ଲମ୍ବ ପ୍ରାୟ 14,500 କିଲୋମିଟର। ଆପଣମାନେ ଆପଣଙ୍କ ଘର ବାହାରେ ଚାରିଆଡ଼େ କେଉଁଠି ନା କେଉଁଠି ବୁଢ଼ିଆଣୀ ନିଶ୍ଚିନ୍ତ ଦେଖିଥିବେ, କିନ୍ତୁ ଗୋଟେ ଏମିତି ଦେଶ ଅଛି ଯେଉଁଠି ବୁଢ଼ିଆଣୀ ନଥାଏ। ସେ ଦେଶର ନାଁ ହେଉଛି ଆଣ୍ଟାର୍କଟିକା। ଆପଣମାନେ ଶୁଣିଥିବେ ମ୍ୟାଗ୍ନେଟିକ୍ ହିଲ୍ ବିଷୟରେ, ଯାହାକି ଲଦାଖରେ ଅବସ୍ଥିତ। ଏହି ହିଲ୍ ସାମ୍ନାରେ କୌଣସି ମୋଟର ବାଇକ୍ ରଖିଦେଲେ କି କୌଣସି ଗାଡ଼ି ରଖିଦେଲେ, ସେ ମ୍ୟାଗ୍ନେଟିକ୍ ହିଲ୍ ଆଡ଼କୁ ଆପେ ଆପେ ଟାଣି ହେଇଯାଏ। ଏହିପରି ମ୍ୟାଗ୍ନେଟିକ୍ ହିଲ୍ ଗୋଟେ ଲଦାଖରେ ନୁହଁ, ଆଉ ଗୋଟେ ମଧ୍ୟ ସାଉଥ୍ ଅଷ୍ଟ୍ରେଲିଆରେ ମଧ୍ୟ ଅଛି। ଆପଣମାନେ ମୁଭି ମାନଙ୍କରେ ଦେଖିଥିବେ ଉଲ୍ଟା ଟ୍ରେନ୍, ସସ୍ପେନ୍ସନ୍ ବାଲି ଟ୍ରେନ୍ ଯେଉଁ ଆସିଥିବେ, ଯେଉଁ ଦେଖିଥିବ। କିନ୍ତୁ ଜାପାନରେ ଏଇ ଓଲ୍ଟା ଟ୍ରେନ୍ ଚାଲୁଛି, କମର୍ସିଆଲି ଆଭେଲେବୁଲ୍ ଅଛି। ଆପଣମାନେ ଦେଖିବେ, କୌଣସି ଆଷ୍ଟ୍ରୋନଟ୍ ଯଦି ସ୍ପେସ୍ରୁ ଆସନ୍ତି, ସେ ଭଲକି ଚାଲିପାରନ୍ତି ନାହିଁ। ତାଙ୍କ ପାଇଁ ପୃଥିବୀର ଗ୍ରାଭିଟି ନୂଆ ଅଲଗା ପ୍ରକାର ହେଇଯାଏ। ସେମାନେ ଏଇ ଗ୍ରାଭିଟିରେ ପୁଣି ଥରେ ଫାଷ୍ଟରୁ ଚାଲି ଶିଖନ୍ତି। ଆପଣମାନେ ଆପଣଙ୍କ I ଲିଡ଼୍କୁ ଜାଣିଥିବେ। ଏଥିରେ ମୁଁ ଯଦି କୌଣସି ଓଜନିଆ ବସ୍ତୁ ଟାଙ୍ଗିଦେବି, ତେବେ କ'ଣ ହେବ? 1 କିଲୋ, 2 କିଲୋ, ଆପଣ କହିବେ ଛିଡ଼ିଯିବ। କିନ୍ତୁ ଗୋଟେ ଜାପାନର ଗୋଟେ ଲୋକଟେ 1.6 ଟନ୍ର ଗୋଟେ କାର୍କୁ ନିଜ I ଲିଡ଼୍ରେ ବାନ୍ଧିକି ଟାଣିଦେଲା। ତାଙ୍କ କହିବା କଥା ଯେ ହ୍ୟୁମାନ୍ ବଡି ଯେତେ ସିମ୍ପଲ୍ ଲାଗୁଛି, ସେତେ ସିମ୍ପଲ୍ ନୁହେଁ। ଏଥିରେ ବହୁତ ସୁପର ପାୱାର ରହିଛି, ଲାଇକ୍ ବ୍ରେନ୍ ପାୱାର କେତେ, କିନ୍ତୁ ଆମେ ବ୍ୟବହାର କେତେ କରୁଛନ୍ତି? ଦ ଫାଷ୍ଟେଷ୍ଟ ଟ୍ରେନ୍, ତା ନାଁ ହେଉଛି ସାଙ୍ଘାଇ ମ୍ୟାଗଲେଭ୍। ଏହା 431 କିଲୋମିଟର ପର ଆୱାରରେ ଚାଲିବ। ଏହାକୁ ଶୁଣିକି କେତେକ ଲୋକ କମେଣ୍ଟ କରିବେ, ବୁଲେଟ୍ ଟ୍ରେନ୍ଟା ଅଛି, 500 600 କିଲୋମିଟର ପର ଆୱାରରେ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ସେଗୁଡ଼ିକ କେବଳ କେତେକ ପ୍ରୋଜେକ୍ଟ ପାଇଁ ତିଆରି କରାଯାଇଥାଏ। ଏ ଟ୍ରେନ୍ଟା ହେଉଛି କମର୍ସିଆଲି ଟ୍ରେନ୍, ମାନେ ଆପଣ ବି ଏଥିରେ ଯାତାୟାତ କରିପାରିବେ ଏବଂ ଏହା ଚକ ଦ୍ୱାରା ନୁହେଁ, ମ୍ୟାଗ୍ନେଟିକ୍ ଟେକ୍ନୋଲୋଜି ଦ୍ୱାରା ଚାଲିଥାଏ। ଏହି ଟ୍ରେନ୍ ଲାଇନ୍ କି ମ୍ୟାଗ୍ନେଟିକ୍ ଲେଭିଟେସନ୍ ଟ୍ରେନ୍ ଲାଇନ୍ ମଧ୍ୟ କୁହାଯାଏ। ଆମେରିକାରେ ହାୱାଇ ନାମକ ଏକ ଗୋଟେ ପ୍ଲେସ୍ ଅଛି। ଏଠି ଗାର୍ଲସ ମାନେ ଲେଫ୍ଟ କାନରେ ଫୁଲ ଲଗେଇଥିବେ, ସେମାନେ ମ୍ୟାରେଡ଼୍ ଏବଂ ଯେଉଁ ଗାର୍ଲସ ମାନେ ରାଇଟ୍ କାନରେ ଫୁଲ ଲଗେଇଥିବେ, ସେମାନେ ଅନମ୍ୟାରେଡ଼୍ ବା ସିଙ୍ଗିଲ୍ ଅଛନ୍ତି। ଏହା ତାଙ୍କର ଗୋଟେ ପରମ୍ପରା। ଆପଣମାନେ ଟର୍ମାଇଟ୍ ମାନେ ଉଇ ଦେଖିଥିବେ। ଏଇ ଉଇ ଗୁଡ଼ିକ କାଠ, କାଗଜ ଫାଗଜ ସବୁ ଖାଇଯାଆନ୍ତି। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଯଦି ରକ୍ ମ୍ୟୁଜିକ୍ ବଜାଯାଏ, ତେବେ ଏଇ ଟର୍ମାଇଟ୍ ଗୁଡ଼ିକ ବା ଉଇ ଗୁଡ଼ିକ କାଠ ଖାଇବା ସ୍ପିଡ଼କୁ ଡବଲ୍ କରିଦିଅନ୍ତି। ଅନବିଲିଭେବୁଲ୍ ଲାଗୁଛି, କିନ୍ତୁ ଏହା ସତ। ଗୋଟେ ରକ୍ ମ୍ୟୁଜିକ୍ ବାଜିଲେ ତାଙ୍କର ସ୍ପିଡ଼ ବଢ଼ିଯାଏ। ଲଣ୍ଡନରେ ୱାକି ଟୋକି ନାମକ ଗୋଟେ ବିଲ୍ଡିଂ ଅଛି, ଯାହାକି ପୁରା କାଚରେ ତିଆରି, ରିଫ୍ଲେକ୍ଟେଡ଼ ମିରରରେ ତିଆରି। ଏଥିପାଇଁ ଯେତେବେଳେ ସୂର୍ଯ୍ୟ ଆଲୋକ ଏଇ କାଚ ଉପରେ ପଡ଼େ, ଏହା ରିଫ୍ଲେକ୍ଟେଡ଼ ହେଇକି ସେ ଗଳି ମଧ୍ୟରେ ପଡ଼େ। ସେଥିପାଇଁ ସେ ଗଳିରେ ପାର୍କିଂ ହୋଇଥିବା ଗାଡ଼ି ଉପରେ ସନଲାଇଟ୍ କେନ୍ଦ୍ରୀଭୂତ ହେବା ଫଳରେ ଗାଡ଼ି ତରଳି ଯାଇଥାଏ।